ହଉଛି ଭଲ ହେଇଯାଉଛି ପୁରା ବଡ଼ ରାକ୍ଷୀ ବନେଇକି ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ନେଇକି ପୁରୀ ଯାଆନ୍ତି। 4 ବର୍ଷ ହେଲାଣି ଠାକୁରଙ୍କ ପାଇଁ ରାକ୍ଷୀ ବନଉଛି, କେତେ କେଜାଣି ମୁଁ ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ରାକ୍ଷୀ ବନେଇବି, ନିଜେ ହାତରେ ବନେଇବି ତାଙ୍କ ପାଇଁ। ସେଥିପାଇଁ ମୁଁ 2 ହ୍ୱାଇଟ୍ କାର୍ଡ଼ବୋର୍ଡ଼ କାଟି ନେଇଛି, କଟନ୍ ବାଲା ଇୟରବଡ଼ ଆସେ ମୁଁ ସେଇଥିରେ କାଟିକି ଆକୁ ବନେଇବି। ଗୋଲୁ ବସିକି ଇୟରବଡ଼ ସବୁ କାଟୁଛନ୍ତି, ମୋ ହାତ ପେନ୍ ହବ ବୋଲି ଗୋଲୁ ସବୁ କାଟି ଦେଉଛନ୍ତି। ଏବେ ମୁଁ କାର୍ଡ଼ବୋର୍ଡ଼ ଉପରେ ଆକୁ ପୁରା ଚିପକେଇ ଦେବି ଭଲସେ। ଠାକୁରଙ୍କ ପାଇଁ ନିଜେ ହାତରେ ରାକ୍ଷୀ ବନେଇଲା ବେଳକୁ ବହୁତ ଖୁସି ଲାଗୁଛି, କିନ୍ତୁ ସେ ଠାକୁରଙ୍କ ପାଇଁ କିଛି କ୍ରାଫ୍ଟ ବା ଆର୍ଟ କରେ ତାହେଲେ ମନ ଗୋଟେ ଅଲଗା ପ୍ରକାର ଖୁସି ହୋଇଥାଏ, ମନକୁ ବହୁତ ଶାନ୍ତି ମିଳେ। ଆଉ ଏମିତି ଭରସା ଥାଏ କି ଯେମିତି ବହୁତ ସୁନ୍ଦର ହବ ସବୁ ଜିନିଷରେ, କିଛି ବି ବନେଇଲେ ଡାଉଟ ଥାଏ ଭଲ ଲାଗିବ ନ ଲାଗିବ, କିନ୍ତୁ ଠାକୁରଙ୍କ ପାଇଁ ଯେତେବେଳେ କିଛି ବନଉଥାଏ କନଫିଡେନ୍ସ ଅଟୋମେଟିକ ଆସିଯାଏ ଯେ ହଁ ବହୁତ ସୁନ୍ଦର ହବ। ମୋର ତ ନିଜ ଭାଇ କେହି ନାହାନ୍ତି, ତ ଛୋଟବେଳେ ଯେତେବେଳେ ବୁଝିନଥିଲି ଟିକେ ଟିକେ ମନ ଦୁଃଖ କରେ ଯେ ମୋର ଭାଇ ନାହିଁ, ମୁଁ କାହା ରାକ୍ଷୀ ବାନ୍ଧିବି। ବାବା କୁହନ୍ତି ତୁ ପ୍ରତିବର୍ଷ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିବୁ, ଠାକୁର ହିଁ ତତେ ରକ୍ଷା କରିବେ। ପୃଥିବୀର ସବୁଠୁ ସୁନ୍ଦର ରାକ୍ଷୀ ଆମ ପ୍ରଭୁ ଜଗନ୍ନାଥଙ୍କର, ଜଗନ୍ନାଥଙ୍କୁ ଆଙ୍କି ଦେଇଛି ଏଥିରେ। ଏବେ ମୁଁ ଆଗେ ତାଙ୍କର ହାତରେ ବାନ୍ଧିବା ପାଇଁ ଫିତା ଲଗେଇଦେବି ପଛପଟରେ, ତାପରେ ମୁଁ ଜଗନ୍ନାଥଙ୍କୁ ଆପଣଙ୍କୁ ପୁରା ରାକ୍ଷୀ ଦେଖେଇବି। ଏବେ ଆମ ଜଗନ୍ନାଥଙ୍କ ପାଇଁ ରାକ୍ଷୀ, ଓଃ କାଳିଆକି ସୁନ୍ଦର ଦିଶୁଛି, ଠାକୁରଙ୍କୁ ପସନ୍ଦ ଆସିବ ନା ରାକ୍ଷୀ? ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ କେବଳ କାମ ରହିଲା, ଏବେ କାଳିଆ ପାଇଁ ରାକ୍ଷୀ ରେଡି ହେଇଗଲା। ବହୁତ ସୁନ୍ଦର ଲାଗୁଛି, ଜାଣିଛି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏଇଟା। ଜଗନ୍ନାଥଙ୍କ ରାକ୍ଷୀ ବନେଇଦେଲି, ବଳଭଦ୍ରଙ୍କ ରାକ୍ଷୀ ବନେଇବି, କହ୍ନେଇଙ୍କ ପାଇଁ ରାକ୍ଷୀ ବନେଇବି, ଆହୁରି ବହୁତ ସାରା ରାକ୍ଷୀ ବନେଇବି, ସବୁ ରାକ୍ଷୀ ବନେଇକି ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଯଦି ପସନ୍ଦ ଆସୁଛି ତାହେଲେ ଆପଣ ବି ଘରେ ଏମିତି ବନାନ୍ତୁ, ଠାକୁରଙ୍କ ହାତରେ ନିଜେ ବନେଇକି ବାନ୍ଧନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗିବ, ବହୁତ ଖୁସି ଲାଗିବ। ଇଚ୍ଛା ହେଉଛି ମୋ ଗୋଡ଼ଟା ଖୋଲି ଯାଆନ୍ତୁ, ମୁଁ ଧାଇଁ ଧାଇଁ ଯାଇ ରାକ୍ଷୀ ବାନ୍ଧି ଆସନ୍ତି ତାଙ୍କ ହାତରେ। 4 ବର୍ଷ ହେଇଗଲାଣି ଯେବେଠୁ ମୁଁ ବନେଇ ପାରିବି ଜାଣିଲେଣି, ମୁଁ 4 ବର୍ଷ ହେଲାଣି ଠାକୁରଙ୍କ ପାଇଁ ରାକ୍ଷୀ ବନଉଛି, କେତେ କେଜାଣି ମୁଁ ନିଜେ ଯାଇକି ରାକ୍ଷୀ ବାନ୍ଧିବି ତାଙ୍କ ହାତରେ। କାନ୍ଦୁ ନାହିଁ, ବହୁତ ଇଚ୍ଛା ହେଉଛି, ଇଚ୍ଛା ହେଉଛି ଭଲ ହେଇଯାଉଛି ପୁରା ବଡ଼ ରାକ୍ଷୀ ବନେଇକି ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ନେଇକି ପୁରୀ ଯାଆନ୍ତି। ଦେଖ ଭଲ ହଉଛି, ଆପଣଙ୍କୁ ଜଗନ୍ନାଥଙ୍କ ରାକ୍ଷୀ ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ, ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ। ଆପଣ ଘରେ ରାକ୍ଷୀ ବାନ୍ଧନ୍ତି କି ନାହିଁ ଆପଣ କମେଣ୍ଟରେ କହିବେ, କାହିଁକି ନା ମୁଁ ଜାଣିଛି ବହୁତ ଜଣ ନିଜେ ହାତରେ ରାକ୍ଷୀ ବନେଇକି ବାନ୍ଧିବାକୁ ପସନ୍ଦ କରନ୍ତି।